ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପଣସ ମଞ୍ଜିରେ ଗୋଟେ ତରକାରୀ ତିଆରି କରିବି, ଖାଇବା ପାଇଁ ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ପଣସ ମଞ୍ଜି ନେଇଛି, ତାକୁ ମୁଁ ଭଲ ଭାବରେ ସିଝାଇ ନେଇଛି ଓ 3ଟି ସିଝା ଆଳୁ ନେଇଛି। ଏବେ ଆମେ ପଣସ ମଞ୍ଜିରୁ ସବୁ ଚୋପାକୁ ବାହାର କରିଦେବା। ଦେଖନ୍ତୁ କେତେ ଆରାମରେ ସବୁ ଚୋପା ବାହାରି ଯାଉଛି। ଦେଖନ୍ତୁ ଏମିତି ସବୁତକ ମଞ୍ଜିରୁ ଚୋପାକୁ ବାହାର କରିଦେବା। ଦେଖନ୍ତୁ ମୁଁ ସବୁତକ ମଞ୍ଜିରୁ ଚୋପା ବାହାର କରିଦେଇଛି। ଏବେ ଆମେ ଗ୍ୟାସ ଗୋଟେ କଡ଼େଇ ବସେଇକି 2-3 ଚାମଚ ତେଲ ଗରମ କରିବା। ତେଲ ଗରମ ହୋଇଗଲାଣି, ଏବେ ଆମେ ପଣସ ମଞ୍ଜିକୁ ଫ୍ରାଏ କରିନେବା। ଚାରିରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହି ପଣସ ମଞ୍ଜିକୁ ଭାଜିବା। ଦେଖନ୍ତୁ 5 ମିନିଟ୍ ହୋଇଗଲାଣି, ତା'ର କଲର୍ ବି ଚେଞ୍ଜ ହୋଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପୁଣି ସେହି ତେଲରେ 2ଟି ତେଜପତ୍ର ଓ କଟା ପିଆଜ ପକାଇବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା କରି କାଟି ନେଇଛି। ଏବେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା। ଏବେ ଏଥିରେ 2 ଚାମଚ ଅଦା ରସୁଣ ବଟା ପକାଇବା, ଭଲ ଭାବରେ ମିଶାଇ ନେବା। ଏବେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲାକୁ କଷିବା। ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ପ୍ରଥମେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଏବେ ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଲୋ ଫ୍ଲେମ୍ରେ 4-5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଚାରି 5 ମିନିଟ୍ ହୋଇଗଲାଣି, ମସଲା ତ ଏବେ ହୋଇଗଲାଣି। ଏବେ ଏଥିରେ କଟା ଟମାଟୋ ପକାଇବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, ଆପଣମାନେ ଟମାଟୋର ପ୍ୟୁରି ମଧ୍ୟ ପକାଇ ପାରିବେ। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିକି 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଟମାଟୋଟା ଯେମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ ଟମାଟୋଟା ଭଲ ଭାବରେ ସିଝିଗଲାଣି, ମସଲାରୁ ତେଲ ମଧ୍ୟ ଅଲଗା ହୋଇଗଲାଣି। ଏବେ ମସଲା ତ ହୋଇଗଲାଣି, ଏବେ ଆମେ 1 ଚାମଚ ଗରମ ମସଲା ପକାଇବା। ଭଲ ଭାବରେ ମିଶାଇ ନେବା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏବେ ଏଥିରେ ଭାଜିକି ରଖିଥିବା ପଣସ ମଞ୍ଜିକୁ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏବେ 2-3 ମିନିଟ୍ ପର୍ଯ୍ୟନ୍ତ ମସଲାରେ ଏହି ମଞ୍ଜିକୁ କଷିବା। ଦେଖନ୍ତୁ 3 ମିନିଟ୍ ପରେ ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଝୋଳ ଖାଇବା ପସନ୍ଦ କରନ୍ତି ତା ଅନୁସାରେ ପାଣି ନେବେ। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ସିଝା ଆଳୁକୁ ପକାଇବା। ଯଦି ଏହି ତରକାରୀରେ ଆଳୁର ଟେଷ୍ଟ ଆପଣମାନଙ୍କୁ ଭଲ ଲାଗେନି ତାହେଲେ ସ୍କିପ୍ କରିବେ। ଖାଲି ପଣସ ମଞ୍ଜିରେ ବି ଏହି ତରକାରୀ ବହୁତ ସ୍ୱାଦିଆ ଲାଗିଥାଏ। ଏବେ ଆମେ କଭର୍ କରିକି 5-7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ ଏବେ ତରକାରୀଟା ଭଲ ଭାବରେ ଫୁଟିଗଲାଣି।
देखंतु एबे हम पणस मंजी आलू तरकारी रेडी हे गला। एबे हमें गैस को ऑफ कर दबा और किछि समय ठंडा हवा पे रखि दबा। देखंतु एबे हम तरकारी रेडी हे गला। आपण माने गरम गरम भात सहित खाई परिबे नहले रोटी परोटा सहित खाई परिबे। आपण माने भी एही रेसिपी को निश्चय ट्राई करंतु और केमिति लागिला आपण को अनुभव मो सहित कमेंट रे निश्चय जणंतु। जदि मो भिडियोटी आपण मानको भल लागी थाए भिडियो को प्लीज लाइक करिबे आपण को फैमिली फ्रेंड्स सहित शेयर करिबे। जदि आपण माने मो चैनल नुआ अछंती ताहेले प्लीज सब्सक्राइब करिनेबे। पुणी देखा हबो गोटे नुआ भिडियो रे रहिली। नमस्कार।